କାହାଣୀଟି ହେଉଛି ଜଣେ ନଣନ୍ଦ ଆଉ ତାଙ୍କ ଭାଉଜଙ୍କର। ରାକ୍ଷୀ ପୂର୍ଣ୍ଣିମା ଆସିଛି ତ ନଣନ୍ଦଟି କଲ୍ କରିକି ଭାଉଜଙ୍କୁ କହୁଛନ୍ତି, ଭାଉଜ ମୋ ଭାଇଙ୍କ ପାଇଁ ରାକ୍ଷୀ ପଠେଇ ଦେଇଛି, ଆଜି ନହେଲେ କାଲି ଭିତରେ ରାକ୍ଷୀ ଯାଇ ପହଞ୍ଚିଯିବ। ରାକ୍ଷୀ ଯଦି ପହଞ୍ଚିଯାଏ ତାହେଲେ ମୋତେ କଲ୍ କରିକି ଜଣେଇବେ, ନହେଲେ ଏଇ ବର୍ଷ ମୁଁ ନିଜେ ଯାଇ ରାକ୍ଷୀ ବାନ୍ଧି ଦେଇକି ଆସିବି। କାଲି ସକାଳ ହେଲା, ଭାଉଜ ଜଣଙ୍କ ନଣନ୍ଦଙ୍କ ପାଖକୁ କଲ୍ କଲେ ଆଉ କହିଲେ, ଦିଦି ତମେ ଯେଉଁ ରାକ୍ଷୀ ପଠେଇଥିଲ ସେଇଟା ଆସିଯାଇଛି, ତ ତୁମର ଆଉ ଆସିବା କିଛି ଦରକାର ନାହିଁ। ତ ନଣନ୍ଦ ଟିକେ ସମୟ ଚୁପ୍ ରହିଗଲେ ଆଉ ମୁରୁକି ହସି କହିଲେ, ଭାଉଜ ମୁଁ ତ ଏଯାଏଁ କୌଣସି ବି ରାକ୍ଷୀ ପଠେଇନି, ତାହେଲେ ତୁମେ ରାକ୍ଷୀ ପାଇଲ କେଉଁଠୁ? କାହାଣୀଟି ଆଉ ମଧ୍ୟ ଆଗକୁ ରହିଛି, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ଭାଉଜ ଜଣଙ୍କ ଏମିତି କାହିଁକି ନଣନ୍ଦକୁ କହିଲେ? ତ ତାହା କମେଣ୍ଟ ମାଧ୍ୟମରେ ହିଁ ଜଣାନ୍ତୁ।